କହୁଛି, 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 ଆଜି କ'ଣ ସବୁ ହେଇଛି। ବାବୁ ଆମର ଆଜି ବହୁତ ଖୁସି ଅଛନ୍ତି। ସେଇଥିପାଇଁ ସେ ଆଜି କହିଲେ, ମୁଁ ଆଜି ଘାଣ୍ଟଟା କରିବି। ଆପଣ ଭାବୁଛନ୍ତି କ'ଣ ଏସବୁ ମୋ ପାଇଁ କରୁଛନ୍ତି? ନା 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 ନା, ଏସବୁ ମୋ ପାଇଁ କିଛି ବି ନୁହେଁ। ଖୁସିର କାରଣ କିଛି ଅଲଗା ପ୍ରକାର। ତ ଘାଣ୍ଟ ତରକାରୀ ସରିଲା ପରେ ଚିକେନ କଷା ପାଇଁ ବି ମଧ୍ୟ ସବୁ କିଛି ରେଡି କରିକି ବାବା ଆମର କରିଦଉଥିଲେ। ଦେଖନ୍ତୁ, କେତେ ଖୁସି ମନରେ ଅନେଇକି ବସିଛନ୍ତି, A କିଏ ସେ few ଆସିବ। ତ moments ଆଜି later. ଆସୁଥିଲେ ବାବୁଙ୍କର ଶାଳକ ମାନେ ଆଉ ଆମର ଡ୍ରାମା କୁଇନ୍ ଆମ ଆରଭି ମ୍ୟାଡାମ। ଆସୁ ଆସୁକା ଥଣ୍ଡା ପାଣି ଜଳଖିଆରେ ଶେଷ ହେଇ ଇପିକୁ ପଳେଇ ଆସିଥିଲେ। ତ ଇପିକୁ ସମସ୍ତେ କେତେ ବଢିଆ ସେ ବସିକି ଖାଉଥିଲେ। ଆଉ ଦେଖନ୍ତୁ, ଏଠି କିଏ କେମିତି ଖାଉଛି। ହଁ, ହଉ, ଛାଡ଼ନ୍ତୁ ଛାଡ଼ନ୍ତୁ। ଚିକେନ କଷା ତ ଏବେ ରେଡି ହେଇଗଲାଣି। ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ବସେଇ ଦେଲେ, ଫୁଟିଦେଲେ, ପୁରା ରେଡି। ରୋଷେଇବାସ ତ ଏବେ ପୁରା କମ୍ପ୍ଲିଟ୍ ହେଇଯାଇଥିଲା। ତ ଖାଇବାକୁ ସବୁ କିଛି ବଢ଼ା ହେଇଯାଇଥିଲା, କିନ୍ତୁ ବାବୁ ଆମର ସମସ୍ତଙ୍କୁ ନିଜ ହାତରେ ଖାଇବା ପାଇଁ ପ୍ରିଫର କରନ୍ତି। ଶାଳକ ମାନଙ୍କୁ ଗୁଣ୍ଡେ ଗୁଣ୍ଡେ ଖୁଆଇ ଦେଇ ସାରିଲା ପରେ ମୋ ଭାଗ ତ ପୁରା ଶେଷରେ ପଡ଼ିଲା ଆଉ।